ମଣିଷର ରେଚନ ତନ୍ତ୍ରଟା ଦେଖ। ମଣିଷର ରେଚନ ତନ୍ତ୍ର, ମଣିଷର ରେଚନ ତନ୍ତ୍ର ବୃକକ୍, ମୂତ୍ର ସାରଣୀ ଓ ମୂତ୍ରାଶୟ ଆଦିକୁ ନେଇ ଗଠିତ। ତା ଚିତ୍ରଟା ଦେଖୁଛ, ଭଲ କି ଦେଖ। ଏଟା ହେଲା ମଧ୍ୟଛଦା, ତାପରେ ହେଲା ବୃକକୀୟ ଶିରା, ତାପରେ ହେଲା ବୃକକୀୟ ଧମନୀ। ଏଇଠି ଯେ ଦୁଇଟା ଅଛି ଶିରା ଓ ଧମନୀ, ତାପରେ ଏ ଦି ପଟର ଦୁଇଟା ବୃକକ୍, ତାପରେ ଏଟା ହେଲା ମୂତ୍ର ସାରଣୀ, ତାପରେ ହେଉଛି ମୂତ୍ରାଶୟ, ମୂତ୍ରମାର୍ଗ। ଏଇଟା ହେଉଛି ମନୁଷ୍ୟର ରେଚନ ତନ୍ତ୍ରର ଚିତ୍ର। ତାପରେ ତାର ଗଠନଟା ଦେଖ। ଗଠନ ବୃକକୁ, ବୃକ ହେଉଛି ଇଂଲିଶର କିଡନୀ କହନ୍ତି। ମଣିଷର ମଧ୍ୟଛଦାର ଠିକ୍ ତଳକୁ, ମଧ୍ୟଛଦା କହିଦେଇଥିଲି ଶ୍ଵସନ ପଢ଼ିଲା ବେଳେ। ଛାତି ଆଉ ପେଟର ମଝି ଜାଗାଟା ହେଲା ମଧ୍ୟଛଦା। ତା ତଳକୁ ଅର୍ଥାତ୍ ଉଦର ମଧ୍ୟରେ ମାନେ ପେଟରେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ମେରୁଦଣ୍ଡ ଜାଣ ଯେ ପିଠିର ମେରୁଦଣ୍ଡ ର ଉଭୟ ପାର୍ଶ୍ୱରେ ଦୁଇଟି ବୃକ ରହିଛି। ତାହେଲେ କେଇଠି ଅଛି ନା ମଧ୍ୟଛଦା ତଳକୁ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ଉଦର ଗହ୍ୱର ମଧ୍ୟରେ, ପେଟ ଭିତରେ କେତେଟା ଅଛି ବୃକ ନା ଦୁଇଟା। ଏହାର ବୃକର ଆକାର ହେଉଛି ଶିମ୍ବ ମଞ୍ଜି ପରି। କେମିତିକା? ଶିମ୍ବ ମଞ୍ଜି ପରି। ତାପରେ ଏହାର ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10 ରୁ 12 ସେଣ୍ଟିମିଟର, ପ୍ରସ୍ଥ 5 ରୁ 7 ସେଣ୍ଟିମିଟର ଓ ମୋଟେଇ ହେଲା 3 ସେଣ୍ଟିମିଟର। ଲମ୍ବ ହେଲା 10 ରୁ 12, ପ୍ରସ୍ଥ ହେଉଛି 5 ରୁ 7, ମୋଟେଇ ହେଉଛି 3 ସେଣ୍ଟିମିଟର। ଏହାର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲେମ୍ କୁହାଯାଏ। ହାଇଲେମ୍, ଏଇ ଯେ ଖାଲୁଆ ସ୍ଥାନଟା ହେଉଛି ହାଇଲେମ୍। ତାହେଲେ ଦୈର୍ଘ୍ୟ କେତେ ହେଲା? 10 ରୁ 12, ପ୍ରସ୍ଥ 5 ରୁ 7, ମୋଟେଇ 3 ସେଣ୍ଟିମିଟର। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ହାଇଲମ୍ ମଧ୍ୟ ଦେଇ ସେଇ ହାଇଲେମ୍ ଯେଟା ଏଇଠି ଖାଲୁଆ ସ୍ଥାନଟା ଦେଖ, ହାଇଲେମ୍ କେଇଠି? ହାଇଲେମ୍ ଠାରେ ଚିତ୍ରର ଦେଖ ବୃକକୀୟ ଶିରା, ଧମନୀ ଆଉ ସାରଣୀ। ଏଠି ମୂତ୍ର ସାରଣୀ 3 ଜଣ ଅଛନ୍ତି। ଏଇ ଯେ ଖାଲୁଆ ସ୍ଥାନ ସେଇଟାକୁ କହନ୍ତି ହାଇଲେମ୍। ଆଉ ଏଠି ଏଟା ବାହାର ପୋର୍ସନଟା ହେଉଛି କର୍ଟେକ୍ସ, ଏ ଭିତରଟା ହେଲା ମେଡ୍ୟୁଲା। ତେବେ ଏଇ ଯେ ମୂତ୍ର ସାରଣୀ, ଏଇ ମୂତ୍ର ସାରଣୀ ଦେଇ ମୂତ୍ରାଶୟକୁ ମୂତ୍ର ଆସେ। ମୂତ୍ରାଶୟ ଏଠି, ମୂତ୍ରାଶୟ କେଟା ଦେଖ, ମୂତ୍ରାଶୟକୁ ଆସେ ଦେଇ ମୂତ୍ର ମାର୍ଗ ଦେଇକି ବାହାରିଯାଏ। ଏଟା ହେଲା ବୃକକର ଅନୁଦୈର୍ଘ୍ୟ ଚ୍ଛେଦନ। ଆଉ ଏଟା ହେଉଛି ମନୁଷ୍ୟର ରେଚନ ତନ୍ତ୍ର। ଚିତ୍ର ପଢ଼ିଲେ ଏମିତି କରିବ। ଏଟା ବୃକ, କରେ ହଳନ୍ତ କ କୁହାଯାଏ, କିଡନୀ। ମନେ ରହିଲା?